ରାତି 4ଟାରୁ ଉଠେଇକି ଡଙ୍ଗା ଭସେଇଦେବ ଘର ଲୋକ ଭିତରେ ଡଙ୍ଗା ସେ ଯାହା ହଉ। ମୋ ନା ବଣ୍ଟୁ, ସମସ୍ତଙ୍କ ଡଙ୍ଗାରୁ ଟଙ୍କେ ଟଙ୍କେ ଚୋରି କରିକି କୁକୁଏ ଖାଇବି। ହେ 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 ହେ। ଡଙ୍ଗାଟା ଭସେଇ ଦିଏ, ଯେଉଁ 5 ଦିନ ଆଇଁଷ ଖାଇନି ପଞ୍ଚୁକରେ, ହେ ପ୍ରଭୁ ସଜେଇ ଦିଏ। ବୁଡ଼ିଯିବ ଟଙ୍କାଟେ ରଖିଦିଏ। କାମ ବଇ ପାନଗୁଆ ଥୋଇ ପାନଗୁଆ ମୋର ମାସିକ ଧର୍ମ ତୋର କାମ ବଇ। ଏ ଛୁଆ ମୋ ଡଙ୍ଗା ନୁହେଁ, ତାକୁ ଭାସିବାକୁ ଦେ ଦେଖିବୁ। ଗାଳି ତ ଦେଉଛି, ହେଲେ ଗରିବ ପିଲାଟା ସେ ଟଙ୍କାଟେ ନେଇ ତା ପେଟ ପୋଷୁଛି। କାନ୍ଦ ଲାଗୁଛି। ଖାସ୍ ମୁଁ କିଛି ପଇସା ତାକୁ ଦେଇଦିଏ। 10 ଟଙ୍କା, ହଁ ଏଇ 10 ଟଙ୍କା। ଏଇ ଛୁଆ ସେ ଟଙ୍କାଟେ ନେଇ ସେଥିରେ ତ ପେଟ ପୁରିବନି, ନେ 10 ଟଙ୍କାରେ କିଛି ଖାଇଦେବି, ସେ ଟଙ୍କାଟେ ଛାଡ଼ିଦେ। ଇଏ 10 ଟଙ୍କା ଆଉ ତା ଡଙ୍ଗାର ଟଙ୍କାଟେ ମିଶିକି 11 ଟଙ୍କା, ମୁଁ କାହିଁ ଛାଡ଼ିବି? ପାଗଳଟା। ସବଳକୁ ଭଲ ଭାବିକି ପଇସା ଦେଲି, ପବନ କାଲୁ